ଯେମିତିକି ଆମେ ଜାଣୁ G20 ସଂଗଠନଟା 19 ଦେଶ ଓ ଗୋଟିଏ ୟୁରୋପୀୟ ସଂଘକୁ ନେଇ ଗଠିତ ଏବଂ ଆମେ ଏଥିପାଇଁ ଗର୍ବିତ ଯେ ଏସିଆ ମହାଦେଶରେ ଆମ ଭାରତ ପ୍ରଥମ ଦେଶ ଯିଏକି ଏହାକୁ ଇନାଗୁରେଟ୍ କରୁଛି ଏବଂ ଏଥି ଅନ୍ତର୍ଗତରେ ଆମ ସ୍କୁଲମାନଙ୍କରେ ମଧ୍ୟ ଅନେକ ପ୍ରୋଗ୍ରାମ ଗୁଡ଼ିକ ଗଠନ କରାଯାଉଛି ଯେଉଁଥିରେ କି ଆମେ ବହୁତ ଗୁଡ଼ିଏ ଜିନିଷ ଶିଖିବାକୁ ପାଉଛୁ ଏବଂ ଆମେ ଏଥି ଏହାକୁ ନେଇ ଆମେ ଆମ ଦେଶ କେମିତି ଆଗକୁ ଆଉ ଡେଭଲପମେଣ୍ଟ ହୋଇପାରିବ ସେଥିପ୍ରତି ଆମେ ବେଶୀ ଧ୍ୟାନ ଦେଉଛୁ। ମୁଁ ଜବାହର ନବୋଦୟ ବିଦ୍ୟାଳୟରେ ପଢ଼େ। ମୁଁ ଗର୍ବିତ କରୁଛି ଯେ ଆମ ଦେଶ ପ୍ରଥମ ଥର ଏସିଆକୁ ଇନାଗୁରେସନ୍ କରୁଛି ଓ G20ରେ ଆମ ଏଠାରେ ବହୁତ ସାରା ପ୍ରୋଗ୍ରାମ ହେଉଛି ଯେଥିରେ ମୁଁ ଖୁସି ଅଛି ଓ ଆମ ବିଦ୍ୟାଳୟରେ ବି ବହୁତ ପ୍ରୋଗ୍ରାମ ହେଲାଣି। ମୁଁ ସମସ୍ତ କିଛି ପ୍ରୋଗ୍ରାମରେ ଭାଗ ନେଲିଣି। ମୁଁ ଅତି ଗର୍ବ ହେଉଛି ଯେ ଆମ ଦେଶ ପ୍ରଥମ ଥର ଏଠି ଭାଗ କରିଛି। ମୁଁ ଚାହୁଁଛି ଯେ ସମସ୍ତେ କେମିତି ଏକାସଙ୍ଗେ ମିଳନ ହୋଇ କାର୍ଯ୍ୟ କରିବା, ଆମ ଭାରତକୁ ଆଗେଇ ବଢ଼ିବା ଆଉ ଏଠି ବସୁଦେବ କୁଟୁମ୍ବକମ୍ ଯାହାର ଅର୍ଥ ହେଉଛି ଆମେ କେମିତି ଏକାସଙ୍ଗେ ରହି ସବୁ କାର୍ଯ୍ୟ କରିବା ଆଉ ଆମ ମାନବ ସଂଗ୍ରହର ଉଦାହରଣକୁ ଆଗେ ବଢ଼ାଇବା। ଧନ୍ୟବାଦ। ସମ୍ବଲପୁରରେ ଆମେ ଅନେକ ଗୁଡ଼ିଏ ପ୍ରୋଗ୍ରାମ G20 ପାଇଁ କାର୍ଯ୍ୟାନ୍ୱିତ କରିଛୁ। ଯେଉଁ ପ୍ରୋଗ୍ରାମରେ ପ୍ରଥମେ ଆମେ ରାଲିରେ ଜନସଚେତନ କରିଛୁ, ସବୁ ପିଲା ଆମର ଷ୍ଟାଫ୍ ପ୍ରିନ୍ସିପାଲ ସାର୍ ସମସ୍ତେ ମିଶିକି କରିଛୁ ଆଉ ସେଦିନ ଆମର ସ୍କୁଲରେ IIM ସମ୍ବଲପୁରରୁ 3 ପ୍ରଫେସର ପ୍ରଫେସର ରାଓ ସାର୍, ପ୍ରଫେସର ମିଶ୍ର ସାର୍ ଏବଂ ପ୍ରଫେସର ପାଢ଼ୀ ସାର୍ ଆମ ପିଲାଙ୍କୁ ଏଣ୍ଟରପ୍ରେନରସିପ୍ ଉପରେ କେମିତି ଷ୍ଟାର୍ଟଅପ୍ କରିବେ, କେମିତି ଆମର ଇଣ୍ଡିଆର ଇକୋନୋମି କଣ୍ଡିସନକୁ ଆମେ ବଢ଼େଇ ପାରିବା ତା ଉପରେ ସେ ଅନେକ ଉଦ୍ବୋଧନ ସହିତ ପିଲାଙ୍କୁ ବତେଇଥିଲେ। ତା ସହିତ ଏଥିରେ ସକ୍ସେସ୍ ପାଇବା ପାଇଁ ମଧ୍ୟ ସେ ପିଲାଙ୍କୁ ଉତ୍ସାହିତ କରିଥିଲେ। ଆମ ସ୍କୁଲରେ ଅନେକ ଗୁଡ଼ିଏ ଆମେ ପ୍ରୋଗ୍ରାମ କରିବା ପାଇଁ ତାଡ଼ କରୁଛୁ, ତା ଭିତରୁ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଆମେ କରିସାରିଛୁ ଏବଂ ତା ସହିତ ୟୋଗ ପ୍ରୋଗ୍ରାମ, ପିଲାଙ୍କୁ କ୍ୱିଜ୍, ଏସେ ରାଇଟିଂ କମ୍ପିଟିସନ୍, ସ୍ଲୋଗାନ୍ ରାଇଟିଂ କମ୍ପିଟିସନ୍, ମିଲେଟ୍ ଉପରେ ଅନେକ କିଛି ଆମେ ପିଲାଙ୍କୁ ବତେଇବା ପାଇଁ ମଧ୍ୟ ପ୍ରୋଗ୍ରାମ ଅଛି। ପିଲାଙ୍କର ଗ୍ରୁପ୍ ଡିସ୍କସନ୍ ଅଛି, ୱେବିନାର ଅଛି। ଏହା ସହିତ ଆମେ ଗୋଟେ ମାସର କାର୍ଯ୍ୟକ୍ରମ ଆମେ ଅଲରେଡ଼ି ନିର୍ଦ୍ଧାରିତ କରିସାରିଛୁ। ପ୍ରତ୍ୟେକ ଦିନ ଇଭେଣ୍ଟ ଆମେ ପ୍ରତ୍ୟେକ ଦିନ ଆମେ ତାକୁ କରୁଛୁ ସୁଚାରୁ ରୂପରେ, ଆମ ପିଲା ତାକୁ ସହଯୋଗ କରୁଛନ୍ତି। ତା ସହିତ ଆମର ଷ୍ଟାଫ୍ ମଧ୍ୟ ଆମେ ଆକ୍ଟିଭଲି ଏ ପ୍ରୋଗ୍ରାମକୁ କେମିତି ଆମେ ପିଲାଙ୍କୁ ଆୱାରନେସ୍ କରିପାରିବୁ ଏହାଦ୍ୱାରା ଆମ ପିଲା ଅନେକ ବେନିଫିଟ୍ ପାଉଛନ୍ତି। ପିଲାମାନେ ଅନେକ ଅନେକ ଟପିକ୍ ଉପରେ ତାଙ୍କୁ ଜ୍ଞାନ ମିଳୁଛି, କ୍ଲାଇମେଟ୍ ଚେଞ୍ଜ, ହେଲ୍ଥ, ଫୁଡ୍, ଏଗ୍ରିକଲଚର, ବିଜନେସ୍ ଏବଂ କେମିତି ଆମ ଦେଶକୁ ଏବଂ ବିଶ୍ୱସ୍ତରରେ ଆମେ ଆଗକୁ ନେଇପାରିବା, ବିଶ୍ୱସ୍ତରରେ ତାକୁ ଆମେ ସୁନାମ ଦେଇପାରିବା ତା ପାଇଁ ଅନେକ ପ୍ରକାର କାର୍ଯ୍ୟକ୍ରମରେ ପିଲାମାନେ ଇନଭଲ୍ଭମେଣ୍ଟ ହେଉଛନ୍ତି। ଏହା ଏଥିପାଇଁ ଆମେ ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ତା ସହିତ ଆମର HRD ଏଜୁକେସନ୍ ମିନିଷ୍ଟର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଅର୍ପଣ କରୁଛୁ, ଯାହାଫଳରେ କି ଆମର ସ୍କୁଲ ଲେଭେଲରେ ପିଲାଙ୍କୁ ଏତେ ଶିକ୍ଷା ଆମେ G20 ଉପରେ ଦେଇପାରୁଛୁ। ଧନ୍ୟବାଦ।